ମାଡ଼ି ଆସିଲା ପ୍ରଳୟ। ଯାଜପୁରରେ ଭାଙ୍ଗିଗଲା ନଦୀ ବନ୍ଧ। ଆରେ ପଳା ସିଆଡ଼େ। ହଜାର ହଜାର ଲୋକ ପାଣିରେ ଭାସିଗଲେ। ଶହ ଶହ ଘର ବନ୍ୟା ପାଣିରେ ବୁଡ଼ି ଯାଇଛି। 100 ଫୁଟର ଘାଇ ଦେଇ ଗାଁରେ ପଶୁଛି ବନ୍ୟା ପାଣି। ହଠାତ୍ ଭାଙ୍ଗିଗଲା ନଦୀ ବନ୍ଧ। ବଡ଼ ନଦୀ ବନ୍ଧକୁ ଭସାଇ ନେଇ ପଳାଇଛି ବନ୍ୟା ପାଣି। ସବୁ କିଛି ଏବେ ଧ୍ୱଂସ କରି ପକାଇଛି। ବୈତରଣୀ ନଦୀର ପାଣି ପୁରା ଗାଁକୁ ଗିଳି ପକାଇଛି। ସୁ ସୁ ଗର୍ଜନ କରି ଗାଁ ଭିତରେ ପାଣି ପ୍ରବେଶ କରୁଛି। କେହି ଏହି ପାଣିକୁ ଅଟକାଇ ପାରୁନାହାନ୍ତି। ଯାଜପୁରରେ ତାଣ୍ଡବ ଲୀଳା ରଚିଛି ଏହି ବନ୍ୟା ପାଣି। ଘାଇ ହେବାରୁ ପୁରା ଗାଁ ଏବେ ନିଶ୍ଚିହ୍ନ ହେବା ଉପରେ। ଲୋକେ ଏବେ ସବୁ ତ୍ରାହି ତ୍ରାହି ବୋଲି ଡାକୁଛନ୍ତି। ହଁ ଆଜ୍ଞା, ବୈତରଣୀରେ ଆସିଛି ଦ୍ୱିତୀୟ ବନ୍ୟା। ସାଂଘାତିକ ରୂପ ଧାରଣ କରିଛି ବୈତରଣୀ ନଦୀ। ବଢୁଛି ବୈତରଣୀ ନଦୀର ଜଳସ୍ତର, ଯାହାଫଳରେ ଦାଶରଥପୁର ବ୍ଲକ ବୈତରଣୀ ନଦୀର ଶାଖା ନଦୀ କାଣି ନଦୀରେ ସାଂଘାତିକ ବନ୍ୟା ଆସିଛି। କସବା ପଞ୍ଚାୟତ ବଙ୍ଗଳାବାଡ଼ି ନିକଟରେ 100 ଫୁଟର ଏକ ଘାଇ ସୃଷ୍ଟି ହୋଇଛି। ଫଳରେ ବନ୍ୟା ପାଣି ସୁ ସୁ ଗର୍ଜନ କରି ଗାଁ ଭିତରକୁ ମାଡ଼ି ଯାଉଛି। 20 ଖଣ୍ଡ ପଞ୍ଚାୟତ ବନ୍ୟା ପାଣିରେ ବୁଡ଼ିଗଲାଣି। ହଜାର ହଜାର ଲୋକ ଏବେ ପାଣି ଘେରରେ ରହିଛନ୍ତି। ଘର ଦ୍ୱାର ସବୁ ବୁଡ଼ି ଯାଇଛି। ହଠାତ୍ ନଦୀ ବନ୍ଧ ଭାଙ୍ଗିଯାଇ ସୃଷ୍ଟି ହୋଇଛି ଘାଇ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ନଦୀ ବନ୍ଧରେ କେମିତି ଘାଇ ସୃଷ୍ଟି ହୋଇଛି। ଘାଇର ଓସାର ହେବ ପାଖାପାଖି 100 ଫୁଟ। ସୁ ସୁ ଗର୍ଜନ କରି ଗାଁ ଭିତରେ ପାଣି ପ୍ରବେଶ କରୁଛି। ପୁରା ଗାଁକୁ ବୁଡ଼ାଇ ଦେଇଛି ଏହି ବନ୍ୟା ପାଣି। ସୂଚନା ମୁତାବିକ, ସବୁ କିଛି ଠିକ୍ ଥିଲା। ହେଲେ ବୈତରଣୀ ନଦୀରେ ପାଣି ବଢ଼ିବାରୁ କାଣି ନଦୀରେ ଘାଇ ଖୋଲିଗଲା। ଫଳରେ ଲୋକେ ଏବେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଘର ଦ୍ୱାର ସବୁ ବୁଡ଼ି ଯାଇଛି, କାରଣ ନଦୀବନ୍ଧ ଧୀରେ ଧୀରେ ବଡ଼ ହେବାରେ ଲାଗିଛି। ଯଦି ନଦୀବନ୍ଧ ପୁରା ଭାଙ୍ଗିଯାଏ, ତେବେ ପୁରା ଗାଁକୁ ପାଣି ଭସାଇ ନେଇ ଚାଲିଯିବ। ଯାଜପୁରର ଏହି 20 ଖଣ୍ଡ ପଞ୍ଚାୟତ ଲୋପ ପାଇଯିବ। ଯାହାକୁ ଜାଣିଲା ପରେ ଲୋକେ ଏବେ ତ୍ରାହି ତ୍ରାହି ବୋଲି ଡାକୁଛନ୍ତି। ଭୋର 4ଟା ବେଳେ କାଣି ବନ୍ଧ ପାଖରେ ଗୋଟେ ଘାଇ ହେଇଛି, ବଙ୍ଗଳା ସାହି ପାଖରେ। ତ ସେଇଟାକୁ ଆମର ଏଇ ଯୋଉ ତିନିଟା ରେଭେନ୍ୟୁ ଭିଲେଜ ଆଫେକ୍ଟ ହବ, ଆମର ଅହିହାସ, କସବା ଏବଂ ମଲ୍ଲିକାପୁର। ପାଖାପାଖି 2000 ଲୋକ ପାଣି ଘରେ ରହିବେ। ତ ଆମର ରେସ୍କ୍ୟୁ ଅପରେସନ ମଧ୍ୟ ଷ୍ଟାର୍ଟ ହେଇଛି। ଦୁଇଟି ଓଡ୍ରାଫ ଟିମ୍ ଏବଂ ଗୋଟେ ଫାୟାର ଟିମ୍ ରେସ୍କ୍ୟୁରେ ଲାଗିଛନ୍ତି। ତ ଆମେ ଭାବୁଛୁ ଖୁବ୍ ଶୀଘ୍ର ସବୁ 100% ଲୋକଙ୍କୁ ରେସ୍କ୍ୟୁ କରିନେବୁ। ପାଖ ଆମର ସ୍କୁଲ ରେସ୍କ୍ୟୁ ସେଣ୍ଟର ସେଣ୍ଟର କରାଯାଇଛି, ଫ୍ଲଡ୍ ସେଣ୍ଟର। ଭୁଷୁଡ଼ି ଯିବାର 90% ସମ୍ଭାବନା ଅଛି। ପୁରା ତାଙ୍କ ଘର ସାମ୍ନାରେ ହେଇଛି। କଣ କରାଯିବ? କୌଣସି ବର୍ତ୍ତମାନ ସେ ଯାଇପାରୁନାହାନ୍ତି କି କରିପାରୁନାହାନ୍ତି। ସମସ୍ତେ ବହୁତ ହଇରାଣ ଅଛନ୍ତି। ଏଠି କସ୍ବା ପଞ୍ଚାୟତ ଟୋଟାଲ, ମାନେ କାଣି ନଦୀର ସବୁ ଯେତେକ ପୁରା ଟୋଟାଲ ପାଣି ହେଇଯାଇଛି। ପରିବାର ଯାହା ହେଲେ 10ରୁ 12 ଜଣ ଅଛନ୍ତି। ସେପଟେ ଦାଶରଥପୁରରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛି। ବୋଟ୍ ସାହାଯ୍ୟରେ ଲୋକଙ୍କ ପାଖରେ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରି ଶୁଖିଲା ସ୍ଥାନକୁ ଅଣାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସୁରକ୍ଷା ଦୃଷ୍ଟିରୁ ଦାଶରଥପୁର ଏବଂ ନଙ୍ଗଳପୁର ଥାନା ପକ୍ଷରୁ ପୋଲିସ ମୁତୟନ କରାଯାଇଛି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ଜାତକ ବିଚାର।